नमस्कार मध्यान खबर को स्वागत कर प्रथमे हेडलाइंस टीका नेले प्रधानमंत्री और मुख्यमंत्री दिल्ली एम्स रे टीका नेले प्रधानमंत्री और विधानसभा डिस्पेंसरी रे मुख्यमंत्री वैज्ञानिक स्वास्थ्यकर्मी कार्य को कले प्रशंसा कोरोना टीका नेवा कले अनुरोध आरंभ है राज्य में तृतीय पर्याय टीकाकरण वयस्क गुरुतर रोगी को दिया टीका 181 हॉस्पिटल रे वैक्सीन पर प्रस्तुति सरकारी रे मागणा और घर में 250 टंका फी सुना व्यवसायी को गुलीमाड़ सीसीटीवी रे कैद है गुलीमाड़ लाइव दृश्य आहत हेले सुना व्यवसायी रोहित वर्मा बाइक रे आसी गुलीमाड़ कले तीन जन दुर्बृत्त आंबुलांस रु डेईले रोगी मां अपहरण संदेह रे भद्रक जिले में अभावन घटना एसीबी नेवा बदल रे विपरीत दिगर गला आंबुलांस कर्मचारी को पुलिस रो जिम्मा देले स्थानीय लोके काठो फालिया एवं बेल्ट रे पिटपिटी युवकों हत्या हुमा फांडी मात्र 200 मीटर दूर से घटी घटना पुलिस रो तदंत आरंभ हत्यार कारण अस्पष्ट आरंभ हैला सकालुआ स्कूल सकाल 7-9 जाए नवम एकादश क्लास 9 अपराह गोटाए जाए चलो 10म और द्वादश श्रेणी पाठपढ़ा ग्रीष्म प्रवाह को दृष्टि रखि गणशिक्षा विभाग निष्पत्ति प्रेम देखे नहीं जाति धर्म की सौंदर्य विवाह बंधन में बांधि एसिड आक्रमण पीड़िता प्रमोदिन सात जन्म पर साथी प्रमोदिन स्वर सृष्टि विरल उदाहरण शिशुराज ओलीउड स्टार सब्यसाची अर्चिता बाहाघर राजस्थान विलासपूर्ण स्थान में बहार आयोजन पूर्व सरी निर्बंध प्रभु जगन्नाथों ओडावासी मागिले आशीर्वाद एथर संपूर्ण खबर टीका नेले मुख्यमंत्री नवीन पटनायक विधानसभा डिस्पेंसरी रे कोवैक्सीन टीका नेले मुख्यमंत्री यहाँ को नहीं मुख्यमंत्री ट्वीट करी सूचना देखते से लिखिंट मु मोर प्रथम डोज टीका आज नहीं समस्त वैज्ञानिक स्वास्थ्यकर्मी को प्रशंसा कर समस्त लोक कोरोना टीका नेवा आगे आसवा दरकार मुख्यमंत्री कहते सेपरी टीका नहीं प्रधानमंत्री नरेंद्र मोदी दिल्ली एम्स रे टीकार प्रथम डोज नहीं प्रधानमंत्री एने ट्वीट करी से सूचना देते पुडुचेरी सिस्टर पी निवेदा प्रधानमंत्री को टीका देते टीका ने से डाक्तर वैज्ञानिक मान प्रशंसा करते कोरोना महामारी समय डाक्तर वैज्ञानिक मान काम को से प्रशंसा करोने टीका नेवाई योग्य से टीका नेवाई आह्वान कर मोदी अन्यपटे आज राज्य में आरंभ है तृतीय पर्याय टीकाकरण वयस्क व्यक्ति और गुरुतर रोगी को टीका दि जाए 45 वर्ष ऊर्ध एवं 60 वर्ष कम वयस्क जो कि गुरुतर रोग से पीड़ित थे से दिज्व वैक्सीन 20 प्रकार रोग को गाइडलाइन रे अंतर्भुक्त करें डाक्तरों ठू प्रमाणपत्र आनी कोविन आप जरिया निजर ना पंजीकरण करें विभिन्न प्रक्रिया शेष होगापर से केत टीका ने सूचना दिज्व टीकाकरण उभय सरकारी और घर हस्पिटाल सरकारी हॉस्पिटल रे बिना देय रे टीका नहीं पारे किंतु घर हॉस्पिटल रे 250 टंका देवाक पड़िबो एथिपई राज्य रे समस्त सरकारी हॉस्पिटल समेत 183 हॉस्पिटल रे व्यवस्था होइछे सुंदरगढ़ सुना व्यवसायी को गुलीमाड़ गुलीमाड़ में सुना व्यवसायी रोहित वर्मा आहत होते रोहित वर्मा देह में बाजि दुईट गुड़ी घटन सहयोगी सरोज दास भी आहत होते गुरुतर अवस्था व्यवसायी रोहित वर्मा को राउरकेला को स्थानांतर कर सुंदरगढ़ बड़गाम पोस्ट ऑफिस निकट में गुलीमाड़ तीन जन दुर्बृत्त बाइक रे आसी गुलीमाड़ करते रोहित छाती और मुंडे गुड़ी बाजि जमापड़ रोहित को बचाईवाक जाता बेले सरोज दास नामक जन युवक गुलीमाड़ शिकार होते घटनास्थल में बंधुक छाड़ी तीन जन दुर्बृत्त फेरार हो जाते घटनार कारण अस्पष्ट रही बेले पुलिस तनाखना जारी रखी
ଆଜି ସକାଳ 9 ପାଖାପାଖି ଆମ ପାଖରୁ ଇନଫର୍ମେସନ୍ ଆସିଥିଲା କି ଗୋଟେ ବଡ଼ଗାଁ ଏରିଆରେ ଗୋଟେ ଫାୟାରିଂ ହୋଇଛି ବୋଲି। ଇନଫର୍ମେସନ୍ ପାଇକି ପୋଲିସ ଟିମ୍ ଇମିଡ଼ିଏଟଲି ସ୍ପଟକୁ ପହଞ୍ଚିଥିଲା। ସ୍ପଟକୁ ପହଞ୍ଚିକି ସେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଠି ଗୋଟେ ଆମର ପିସ୍ତଲ ରିକଭରି ହୋଇଛି ଆଣ୍ଡ ବ୍ଲାଙ୍କ ରାଉଣ୍ଡସ୍ ଆଣ୍ଡ ଫାୟାର ରାଉଣ୍ଡସ୍ ଅଛି। ସେ କେସ୍ରେ ଆମର ବର୍ତ୍ତମାନ ଇମିଡ଼ିଏଟଲି 2 ଟିମ୍ ଫର୍ମେସନ୍ କରାଯାଇଛି କି ଯେଉଁଟାକି ଅନ୍ ଦ ଫିଲ୍ଡ କାମ କରୁଛି ଆଣ୍ଡ ପ୍ୟାରାଲେଲି ଆମର ସାଇବର ଟିମ୍ ଇଜ୍ ଅଲସୋ ୱାର୍କିଂ ଅନ୍ ଇଟ୍। ଅତି ଶୀଘ୍ର ଆମେ ଏତେ କିଛି ନା କିଛି ଇନଫର୍ମେସନ୍ ଆଗକୁ ଆପଣଙ୍କୁ ଦେଇପାରିବୁ। ବର୍ତ୍ତମାନ ଲୁଟ୍ର କିଛି ଇନସିଡେଣ୍ଟ ନାହିଁ କିନ୍ତୁ ଏଇଟା ଆଟେମ୍ପ୍ଟେଡ୍ ଲୁଟ୍ ଥିଲା ବୋଲି ଯାହା ଜଣାପଡ଼ୁଛି ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ରୁ। ଆଗକୁ ତଦନ୍ତ ହେଲେ ଜଣାପଡ଼ିବ ଡିଟେଲ୍ସ। ବର୍ତ୍ତମାନ ଯିଏ ପୁଅ ଥିଲେ ତାଙ୍କର ଡେଥ୍ ହୋଇଯାଇଛି ବୋଲି ଇନଫର୍ମେସନ୍ ଆସିଛି। ଫର୍ଦର ଇନଭେଷ୍ଟିଗେସନ୍ ଅନ୍ ଅଛି, ଆକର୍ଡିଂଲି କେସ୍ କରାଯିବ। ଆସନ୍ତା ଜୁନ୍ 1 ତାରିଖରୁ ଆରମ୍ଭ ହେବ ଐତିହ୍ୟ କରିଡରର ପ୍ରକଳ୍ପ କାର୍ଯ୍ୟ, ସେଥିପାଇଁ ପ୍ରଶାସନିକ ସ୍ତରରେ ବେଶ୍ ତତ୍ପରତା ଦେଖାଦେଇଛି। ଶ୍ରୀମନ୍ଦିର 75 ମିଟରର ସୁରକ୍ଷା ଜୋନ୍ ମଧ୍ୟରୁ ପ୍ରାୟ 87% ଜମି ଅଧିଗ୍ରହଣ କାର୍ଯ୍ୟ ଶେଷ ହୋଇଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଥିବା 18 ମଠ ମଧ୍ୟରୁ ପ୍ରାୟତଃ ମଠର ଉଚ୍ଛେଦ କାର୍ଯ୍ୟ ଶେଷ ହୋଇଛି। ତେବେ ଆଜି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଥିବା ରାଧାବଲ୍ଲଭ ମଠ ଉଚ୍ଛେଦ କରାଯାଉଛି। 75 ମିଟରର ଶ୍ରୀଜଗନ୍ନାଥ କରିଡର ଭିତରେ ଏହି ରାଧାବଲ୍ଲଭ ମଠର 9 ମିଟର ଆସୁଛି, ଯାହାକୁ ଉଚ୍ଛେଦ କରାଯାଉଛି। ଏଥିରେ 13 ଦୋକାନ ଗୃହ ରହିଛି। ଉପଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଉଚ୍ଛେଦ କାର୍ଯ୍ୟ କରାଯାଉଛି। ତେବେ ସୁରକ୍ଷା ବ୍ୟବସ୍ଥା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ଆମ୍ବୁଲାନ୍ସରୁ ଡେଇଁଲେ ରୋଗୀଙ୍କ ମା, ଘଟଣାଟି କାନକୁ ଭିନ୍ନ ଲାଗୁଥିଲେ ବି ସତ, ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। ରୋଗୀଙ୍କୁ ଅଧିକ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର ପାଇଁ ରେଫର କରିଥିଲେ ଡାକ୍ତର। ରୋଗୀଙ୍କ ସମ୍ପର୍କୀୟ 108 ଆମ୍ବୁଲାନ୍ସ ସହ ଯୋଗାଯୋଗ କରିଥିଲେ। 108 ଆମ୍ବୁଲାନ୍ସ ମେଡିକାଲରୁ ରୋଗୀଙ୍କୁ ଧରି କଟକ ଯିବା ପରିବର୍ତ୍ତେ ଅନ୍ୟ ଦିଗରେ ଯାଇଥିଲା। ରୋଗୀଙ୍କ ସମ୍ପର୍କୀୟଙ୍କ ପ୍ରତିବାଦ ସତ୍ତ୍ୱେ ଆମ୍ବୁଲାନ୍ସକୁ ରୋକିନଥିଲେ ଡ୍ରାଇଭର। ଶେଷରେ ଲୋକଙ୍କୁ ଦେଖି ଆମ୍ବୁଲାନ୍ସରୁ ଡେଇଁ ପଡ଼ିଥିଲେ ରୋଗୀଙ୍କ ମା'। ପରେ ସ୍ଥାନୀୟ ଲୋକେ ଆମ୍ବୁଲାନ୍ସକୁ ଅଟକ ରଖି କର୍ମଚାରୀଙ୍କୁ ପୋଲିସର ଜିମା ଦେଇଥିଲେ। ସୂଚନା ଅନୁସାରେ ଗ୍ରାମାଞ୍ଚଳ ଥାନା ରମ୍ବିଳା ଅଞ୍ଚଳର ଗୀତାରାଣୀ ବାରିଙ୍କ ପୁଅ ଗଛରୁ ଖସି ପଡ଼ିଥିଲେ। ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ପାଇଁ ଡାକ୍ତର ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ଲୋକେ ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଅଟକ ରଖି ଭଦ୍ରକ ଟାଉନ୍ ଥାନା ପୋଲିସକୁ ହସ୍ତାନ୍ତର କରିଛନ୍ତି। ତେବେ ଘଟଣା ପରେ ଟାଉନ୍ ପୋଲିସ 3 ଜଣ ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଥାନାକୁ ନେଇ ପଚରାଉଚରା କରୁଛି। କଟକ ହଉଛି ବାଟରେ ନ ନେଇକି ଅଲଗା ବାଟରେ ନେଇଛନ୍ତି। ମୋ ସ୍ୱାମୀ କହିଲେ ତମେ ଏପଟେ କୋଉ ବାଟେ ନେଇଛ ନା ତମେ ଠିକ ଜାଗାରେ ଯାଇକି ପହଞ୍ଚିଯିବ। ସେଇଠୁ ମୋ ସ୍ୱାମୀ ଡାଉଟ କରି କହିଲେ ଗାଡି ରଖ, ସେ ଗାଡି ରଖିଲେନି, ଯେମିତି ନ ରଖିଲେ ମୁଁ ଝରକା ଯାଇକି କଟକ ଆଡ଼ିକି ନ ନେଇକି କୁଆଡେ ନେଇ ଆସିଥିଲେ ଆପଣଙ୍କୁ ରାଣୀତେଲ ଆଡ଼ିକି ନେଇ ଯାଉଥିଲେ ବାଟ ତାକୁ ବନ୍ଦ କରିଥିଲେ। ହଁ ମୁଁ ଝରକା ଯାଇକି ଖସି ପାଇନି, ଖସି ପାଇ ଲୋକଙ୍କୁ ଡାକି ଯାଇକି ଯେତେବେଳେ ଝରକା ଡେଉଁଛି ମୋ ହାତ ଟାଣିକି ମୁଁ ସାରିକି ନେଇକି ଘର କାଠ ଫାଳିଆ ଏବଂ ବେଲ୍ଟରେ ଯୁବକଙ୍କୁ ପିଟିପିଟି ହତ୍ୟା। ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଅନ୍ତର୍ଗତ ହୁମା କେଉଟ ସାହିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତକ ଜଣକ ହେଲେ ହୁମା ବଡ଼ସାହିର ଦଣ୍ଡପାଣି ବିଶ୍ୱାଳ। ସୂଚନା ଅନୁସାରେ ଦଣ୍ଡପାଣି ଗତକାଲି ରାତିରେ ଘରେ ଶୌଚ ହେବା ପାଇଁ ଯାଇଥିବା ବେଳେ ଆଉ ଫେରି ନଥିଲେ। ତେବେ ସକାଳୁ ତାଙ୍କର କେଉଟ ସାହି ନିକଟରୁ ମୃତଦେହ ଉଦ୍ଧାର ହୋଇଥିଲା। ଖବର ପାଇ ଅତିରିକ୍ତ ଏସ୍ପି ଠାକୁର ପ୍ରସାଦ ପାତ୍ର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଘଟଣାଟି ହୁମା ଫାଣ୍ଡିରୁ ମାତ୍ର 200 ମିଟର ଦୂରରେ ଘଟିଥିବା ବେଳେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। କାଠ ଫାଳିଆ ଏବଂ ବେଲ୍ଟକୁ ଜବତ କରିଛି ପୋଲିସ। ଆରମ୍ଭ ହେଲା ସକାଳୁଆ ସ୍କୁଲ। ନବମ ଓ ଏକାଦଶ ଶ୍ରେଣୀର କ୍ଲାସ ସକାଳ 7ଟାରୁ 9ଟା ଯାଏଁ ଚାଲିବ। ପୂର୍ବରୁ ଏହି କ୍ଲାସ 8:30ରୁ 10ଟା ଯାଏଁ ଚାଲୁଥିଲା। ସେହିପରି ଦଶମ ଓ ଦ୍ୱାଦଶ ଶ୍ରେଣୀର ପାଠପଢ଼ା ପୂର୍ବାହ୍ନ 9ଟାରୁ ଅପରାହ୍ନ 1ଟାଏ ଯାଏଁ ଚାଲିବ। ପୂର୍ବରୁ ଏହି ଶ୍ରେଣୀର କ୍ଲାସ ପୂର୍ବାହ୍ନ 11ଟାରୁ ଅପରାହ୍ନ 4ଟା ଯାଏଁ ଚାଲୁଥିଲା। ରାଜ୍ୟରେ କ୍ରମାଗତ ଭାବେ ବଢ଼ି ଚାଲିଛି ଖରା। ପୂର୍ବାହ୍ନ 11ଟା ପରେ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇଛି। ଏଥିପାଇଁ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗର ପଦକ୍ଷେପ ନିଆଯାଇଛି। ଅନ୍ୟପଟେ ସମସ୍ତ ବିଦ୍ୟାଳୟରେ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରିବା ଲାଗି ବିଭାଗ ତରଫରୁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ପରାମର୍ଶ ଦିଆଯାଇଛି। ଏହାସହ ସ୍କୁଲରେ ପର୍ଯ୍ୟାପ୍ତ ପରିମାଣର ଓଆର୍ଏସ୍ ଗଚ୍ଛିତ ରଖିବାକୁ ମଧ୍ୟ ନିର୍ଦ୍ଦେଶ ହୋଇଛି।
ବାହା ହେବେ ସବ୍ୟସାଚୀ ଅର୍ଚ୍ଚିତା। ଓଲିଉଡ୍ର ସୁପରହିଟ୍ ଯୋଡ଼ି ସବ୍ୟସାଚୀ ଅର୍ଚ୍ଚିତା ଆଜି ବିବାହ ବନ୍ଧନରେ ବାନ୍ଧି ହେବେ। ନୂଆ ସମ୍ପର୍କ ଆରମ୍ଭ କରୁଥିବାରୁ ପ୍ରଭୁ ଜଗନ୍ନାଥଙ୍କ ସହ ଓଡ଼ିଶାବାସୀଙ୍କ ଆଶୀର୍ବାଦ ମାଗିଛନ୍ତି। ତେବେ ସବୁ ଖରାପ ଓ ଭଲ ସମୟରେ ସମସ୍ତଙ୍କର ସହଯୋଗ ରହିଛି ବୋଲି ସେ କହିଛନ୍ତି। ନିଯୁକ୍ତି ଦିଅ ରାଜ୍ୟ ସରକାର, ଏସ୍ୱର ଓଡ଼ିଶାର ଯୁବକ ଯୁବତୀଙ୍କର। ବିରୋଧୀଙ୍କ ସମାଲୋଚନା ଭିତରେ ଏକଥା ମାନିଛନ୍ତି ଶିକ୍ଷାମନ୍ତ୍ରୀ। ରାଜ୍ୟ ସରକାର ସୃଷ୍ଟି କରିପାରୁନାହାନ୍ତି ନିଯୁକ୍ତି ସୁଯୋଗ, ସେଥିପାଇଁ ବୈଷୟିକ ଶିକ୍ଷାରୁ ମୁହଁ ଫେରାଉଛନ୍ତି ଛାତ୍ରଛାତ୍ରୀ। ବହୁ ଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାର ପରିସମାପ୍ତି ଘଟିଛି। ପରିସମାପ୍ତି ଘଟାଇଛନ୍ତି ହାଇକୋର୍ଟ। ରାଜ୍ୟ ସରକାର ଏବଂ ସିବିଆଇର ସତ୍ୟପାଠ ପରେ ଅଞ୍ଜନା ମିଶ୍ର ମାମଲାର ପରିସମାପ୍ତି ଘଟାଇଲେ ହାଇକୋର୍ଟ। ମାମଲାର ସମସ୍ତ ଅଭିଯୁକ୍ତ ଗିରଫ ହୋଇସାରିଥିବା ସତ୍ୟପାଠରେ ଦାଖଲ ହୋଇଛି। ମାମଲାର ମୁଖ୍ୟ ଅଭିଯୁକ୍ତ ନିକଟରେ ଗିରଫ ହୋଇଥିବା ସତ୍ୟପାଠ ପୀଡ଼ିତା ଅଞ୍ଜନା ମିଶ୍ରଙ୍କ ପକ୍ଷରୁ ମାମଲା ଦାୟର କରାଯାଇଥିଲା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଇମ୍ରାନ୍ ଖାନ୍ ଯୋଡ଼ି ହୋଇଛନ୍ତି। ଇମ୍ରାନ୍, ବର୍ତ୍ତମାନ ବହୁ ଚର୍ଚ୍ଚିତ ଅଞ୍ଜନା ମିଶ୍ରଙ୍କ ଯେଉଁ ଗଣଦୁଷ୍କର୍ମ ମାମଲା ରହିଥିଲା ତାହା ଆଜି ପୁନଃଚ୍ଛେଦ ପଡ଼ିଛି ଏବଂ ଘଟଣାର ପୁନଃଚ୍ଛେଦ ପରିସମାପ୍ତି ଘଟିଛି। କ'ଣ ରହିବ ଅଧିକ ସୂଚନା ଏ ସମ୍ପର୍କରେ? କାହିଁକିନା 2002 ମସିହାରେ ଯେତେବେଳେ ଘଟଣା 1999 ମସିହାରେ ଘଟିଲା ଏବଂ ମୁଖ୍ୟ ଅଭିଯୁକ୍ତ ଫେରାର ଥିଲା ବିପନ ବିଶ୍ୱାଳ, ତାପରେ ଯେତେବେଳେ ପୀଡ଼ିତା ଜିରି ଥିଲେ ଅଞ୍ଜନା ମିଶ୍ର, ସେ ନିଜେ କୋର୍ଟରେ ଏକ ମାମଲା ଦାୟର କରିଥିଲେ ଏବଂ ସିବିଆଇ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିନଥିଲା ବୋଲି ସେ କୋର୍ଟରେ ଏକ ମାମଲା ଦାୟର କରିଥିଲା। ତାପରେ କୋର୍ଟ ସେ ମାମଲା ଉପରେ ଶୁଣାଣି କରିକି ସେ ମାମଲା ଷ୍ଟେଜ୍ ଠାରୁ ବନ୍ଦ ରହିଥିଲା, କିନ୍ତୁ ଦୀର୍ଘ 19 ବର୍ଷ ପରେ ଆଜି ପୁଣି ମାମଲା କୋର୍ଟ ଆଜି ମଧ୍ୟ ଶୁଣାଣି କଲେ। ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ଜଷ୍ଟିସ୍ ଡିପି ରାଉତଙ୍କ ଖଣ୍ଡପୀଠ ଏହି ମାମଲାର ମଧ୍ୟ ଶୁଣାଣି କରିଛନ୍ତି। ଶୁଣାଣି କରିକି ବର୍ତ୍ତମାନ ଯୋଉ ପୁରାପୁରି ଭାବରେ ସମ୍ପୂର୍ଣ୍ଣ ମାମଲା ରହିଥିଲା ସେଥିରେ ସେମାନେ ପୁଲିସ ପକେଇଛନ୍ତି ଏବଂ ଯାହା ସିବିଆଇ ପକ୍ଷରୁ ଯାହା ଦାୟର କରିଛନ୍ତି ମାମଲା, ସିବିଆଇ ପକ୍ଷରୁ କୁହାଯାଇଛି ଯେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇ ସାରିଛି ଏବଂ ଯୋଉ ମାମଲା ରହିଥିଲା ସେ ମାମଲାର ପୁରାପୁରି ଭାବରେ ଚାର୍ଜସିଟ୍ ଦାଖଲ କରିଦିଆଯାଇଛି କୋର୍ଟରେ ଏବଂ ଯେହେତୁ ସିବିଆଇର ଯୋଉ ଫାଇଲ୍ ଥିବା ସିବିଆଇ ଯୋଉ ତଦନ୍ତ ରିପୋର୍ଟ ଦାଖଲ କଲା ଏବଂ ଚାର୍ଜସିଟ୍ ଦାଖଲ କଲା, ତାପରେ କୋର୍ଟ ଶୁଣାଣି କଲେ ଏବଂ ଶୁଣାଣି କଲା ପରେ ଏ ପୁରାପୁରି ଭାବରେ ମାମଲା ଉପରେ ପୂର୍ଣ୍ଣଚ୍ଛେଦ ଟାଣିଲେ ଏବଂ ଯେହେତୁ 2 ଜଣ ଯୋଉ ରହିଥିଲେ ଏହା ପୂର୍ବରୁ ମୁଖ୍ୟ ଅଭିଯୁକ୍ତ ସେମାନେ ଗିରଫ ହୋଇସାରିଥିଲେ, ତାଙ୍କ ଭିତରେ ଯିଏ ପଦିଆ ଜିରେ ତାର ମଧ୍ୟ ମୃତ୍ୟୁବରଣ ଜେଲ୍ରେ ଏବଂ ଆଉ ଜଣେ ଯିଏ ରହିଛି ମୁଖ୍ୟ ଅଭିଯୁକ୍ତ ସେ ଜେଲ୍ରେ ଅଛି, ଆଜୀବନ କାରାଦଣ୍ଡ ଦଣ୍ଡ ସେ ଭୋଗୁଛି। କିନ୍ତୁ ଅନ୍ୟ ଯେହେତୁ 5 ବର୍ଷ ପରେ ମୁଖ୍ୟ ଅଭିଯୁକ୍ତ ବିପନ ବିଶ୍ୱାଳକୁ ଗିରଫ କରାଯାଇଛି, ସେ ବର୍ତ୍ତମାନ ତା ଉପରେ ମଧ୍ୟ ମାମଲା ବର୍ତ୍ତମାନ ଶୁଣାଣି ବର୍ତ୍ତମାନ ଚାଲିଛି ଏବଂ ଯେହେତୁ 22 ବର୍ଷ 2002 ମସିହାରେ ଅଞ୍ଜନା ମିଶ୍ର ଯୋଉ ମାମଲା ଦାୟର କରିଥିଲା ସେହି ମାମଲା ଉପରେ ଆଜି 19 ବର୍ଷ ପରେ ମାନ୍ୟବର ହାଇକୋର୍ଟ ଶୁଣାଣି କରିଛନ୍ତି ଏବଂ ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ଜଷ୍ଟିସ୍ ବିପି ରାଉତଙ୍କ ଖଣ୍ଡପୀଠ ଏହି ମାମଲା ଶୁଣାଣି କଲେ ଏବଂ ପୂରାପୂରି ଭାବରେ ଏହି ଘଟଣା ଉପରେ ପୁନଃଚ୍ଛେଦ ପକେଇଛନ୍ତି। ଚିନ୍ମୟୀ, ନିଶ୍ଚିତ ଭାବରେ ଇମ୍ରାନ୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାର ପରିସମାପ୍ତି ଘଟିଛି। ପରିସମାପ୍ତି ଘଟାଇଛନ୍ତି ହାଇକୋର୍ଟ। ରାଜ୍ୟ ସରକାର ଏବଂ ସିବିଆଇର ସତ୍ୟପାଠ ପରେ ଅଞ୍ଜନା ମିଶ୍ର ମାମଲାର ପରିସମାପ୍ତି ଘଟାଇଛନ୍ତି ହାଇକୋର୍ଟ। ମାମଲାର ସମସ୍ତ ଅଭିଯୁକ୍ତ ଗିରଫ ହୋଇସାରିଥିବା ସତ୍ୟପାଠରେ ଦାଖଲ ହୋଇଛି। ମାମଲାର ମୁଖ୍ୟ ଅଭିଯୁକ୍ତ ନିକଟରେ ଗିରଫ ହୋଇଥିବା ସତ୍ୟପାଠରେ ପୀଡ଼ିତା ଅଞ୍ଜନା ମିଶ୍ରଙ୍କ ପକ୍ଷରୁ ଦାଖଲ କରାଯାଇଥିଲା।
କଥାରେ ଅଛି ପ୍ରେମ ସୁନ୍ଦର ଦୁଇ ମନର ମିଳନ, ପ୍ରେମ ଦେଖେନି ଜାତି ଧର୍ମ ବର୍ଣ୍ଣ କି ସୌନ୍ଦର୍ଯ୍ୟ, ଏମିତି ଦୁଇ ସୁନ୍ଦର ମନ ଆଜି ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଏମାନେ ହେଲେ ଏସିଡ୍ ପୀଡ଼ିତା ପ୍ରମୋଦିନ ରାଉଳ ଓ ସରୋଜ ସାହୁ। ଆଜି ଜଗତସିଂହପୁର ସ୍ଥିତ ପ୍ରମୋଦିନଙ୍କ ଘରେ ଏହି ବିବାହ ଅନୁଷ୍ଠିତ ହେଉଛି। ପ୍ରମୋଦିନ ଦିନେ ପାଠ ପଢ଼ି ଜୀବନରେ କିଛି ଲକ୍ଷ୍ୟ ରଖିଥିବା ଝିଅଟିର ହଠାତ୍ ଏସିଡ୍ ଆକ୍ରମଣ ପରେ ସବୁକିଛି ବଦଳି ଯାଇଥିଲା। ଯୁକ୍ତ ଦୁଇ ପଢ଼ୁଥିବା ବେଳେ ଏକତରଫା ପ୍ରେମ କରୁଥିବା ଯୁବକର ପ୍ରେମ ନିବେଦନ ପ୍ରତ୍ୟାଖ୍ୟାନ କରିବା ପାଇଁ ତାଙ୍କ ପାଇଁ ମହଙ୍ଗା ପଡ଼ିଥିଲା। ଯୁବକର ଏସିଡ୍ ମାଡ଼ରେ ତାଙ୍କର ପୁରା ଶରୀର ଜଳି ଯାଇଥିଲା, ଆଖି ବି କେତେକାଂଶରେ ନଷ୍ଟ ହୋଇଗଲା। ଏହି ସମୟରେ ହସ୍ପିଟାଲରେ ତାଙ୍କର ଭେଟ ହୋଇଥିଲା ସରୋଜଙ୍କ ସହ। ସରୋଜ ତାଙ୍କୁ ସହଯୋଗର ହାତ ବଢ଼ାଇବା ସହ ମନୋବଳ ଦୃଢ଼ କରିବା ପାଇଁ ତାଙ୍କୁ ସାହସ ଯୋଗାଇଥିଲେ। ଜଣେ ଯୁବକ ପାଇଁ ଦିନେ ତାଙ୍କ ଜୀବନ ନଷ୍ଟ ହୋଇଯାଇଥିବା ବେଳେ ଆଉ ଜଣେ ଯୁବକର ଏତେ ମାତ୍ରାରେ ସାହାଯ୍ୟ ତାଙ୍କୁ ସାହସ ଦେଇଥିଲା ଆଗକୁ ବଢ଼ିବାକୁ। ଆଉ ସରୋଜ ଓ ପ୍ରମୋଦିନ ଦୁହେଁ ଦୁହିଁଙ୍କୁ ଭଲ ପାଇଥିଲେ। 2018ରେ ସେମାନଙ୍କର ନିର୍ବନ୍ଧ ହୋଇଥିଲା। ଆଜି ସେମାନେ ପରିବାର ସମ୍ପର୍କୀୟ ସାଙ୍ଗସାଥୀଙ୍କ ମେଳରେ ବିବାହ କରିବାକୁ ଯାଉଛନ୍ତି। ବର୍ତ୍ତମାନ ପ୍ରମୋଦିନଙ୍କ ବାହାଘରରେ ବର୍ତ୍ତମାନ ମାହୋଲ କ'ଣ ରହିଛି ଏ ସମ୍ପର୍କରେ ପୁରା ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଜଗତସିଂହପୁରର ଆମ ପ୍ରତିନିଧି ସତ୍ରୁପା ଯୋଡ଼ି ହେଉଛନ୍ତି। ସତ୍ରୁପା, ବର୍ତ୍ତମାନର ଚିତ୍ର କ'ଣ ରହିଛି, କେତେ ଲୋକ ସେଠାରେ ବର୍ତ୍ତମାନ ଏକଜୁଟ ହୋଇଛନ୍ତି, ଆଉ ଇଏ ଗୋଟେ ବିରଳ ବିବାହ ମଧ୍ୟ ଆମେ ଦେଖୁଛେ ଏବଂ ବିରଳ ପ୍ରେମ ମଧ୍ୟ କହିପାରିବା। ବର୍ତ୍ତମାନ କେତେ ଲୋକ କେତେ ସଂଖ୍ୟାରେ ଲୋକ ଆସିଛନ୍ତି, କ'ଣ ପ୍ରତିକ୍ରିୟା ଆସୁଛି ଯେଉଁମାନେ ଆସିଛନ୍ତି ବାହାଘରରେ? ଦେଖନ୍ତୁ ଚିନ୍ମୟୀ, ଆମେ ଯେଉଁ ରହିଛି ଯେଉଁ କୁହାଯାଏ ପ୍ରେମ ସତ୍ୟ ଏବଂ ଚିରନ୍ତନ, ଏବଂ ଏଇ ଭେଜାଲ ଦୁନିଆର ନିର୍ଭେଜାଲ ପ୍ରେମ କାହାଣୀ ଆମେ ସମସ୍ତେ ଜାଣିଛୁ। ଯେଉଁ ଏସିଡ୍ ଆଟାକ୍ର ପୀଡ଼ିତା ରହିଛନ୍ତି ପ୍ରମୋଦିନୀ, ଆଜି ତାଙ୍କର ସେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଆମ ସହିତ ସିଧାସଳଖ ପ୍ରମୋଦିନୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଏତିକି ଦିନର ଯାତ୍ରା କେମିତି ଥିଲା, ସଂଘର୍ଷ କେମିତି ଥିଲା, ଏବଂ ଶେଷରେ ଆଜି ସେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ପ୍ରମୋଦିନ ପ୍ରଥମେ ତ କଂଗ୍ରାଚୁଲେସନ୍ସ, ଆଉ ଏଇ ଯେଉଁ ଏତିକି ଦିନ ଭିତରର ଯାତ୍ରା କେମିତି ଥିଲା, ଆଉ ଆଜି ଆପଣ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି, ଆଉ କିଛି ଘଣ୍ଟାର ଅପେକ୍ଷା ପରେ ସରୋଜ ଆସି ପହଞ୍ଚିବେ, ଆପଣଙ୍କ ହାତ ଧରିବେ। ଅବଭିୟସ୍ଲି ମୋତେ ବହୁତ ଅବଭିୟସ୍ଲି ମୁଁ ବହୁତ ଏକ୍ସାଇଟେଡ଼ମେଣ୍ଟ ଅଛି, କାରଣ ମୁଁ କେବେ ଭାବିନଥିଲି ମୋ ବାହାଘର ଏଇ ଟାଇପ୍ର ଧୁମ୍ଧାମ୍ରେ ହେବ, ଆଣ୍ଡ ସରୋଜ ପ୍ରସେସନ୍ ନେଇକି ଆସିବେ, ଆଣ୍ଡ ମୋ ଫ୍ୟାମିଲି ଏତେ ଏକ୍ସାଇଟେଡ଼ ଅଛି, ମୋ ଫ୍ୟାମିଲି ବହୁତ ଖୁସି ଅଛି, ମୋ ପାଇଁ ଏଇଟା ମେମୋରେବୁଲ୍ ଡେ ରହିବ। ଭାବରେ ଦେଖୁଥିଲେ ଯାହା ପ୍ରମୋଦିନୀ ମଧ୍ୟ ନିଜର ପ୍ରତିକ୍ରିୟା ରଖୁଥିଲେ, ଏବଂ ଅନେକ ଯେଉଁ ରହିଛନ୍ତି ନିଜର ପ୍ରିୟଜନମାନେ ମଧ୍ୟ ଏଠି ଏକତ୍ରିତ ହୋଇଛନ୍ତି, ଏବଂ ଯେଉଁ ଏସିଡ୍ ପୀଡ଼ିତା ରହିଛନ୍ତି ବା ଏସିଡ୍ ଆଟାକ୍ ସର୍ଭାଇଭର୍ ଯେଉଁମାନେ ରହିଛନ୍ତି, ଯେଉଁ ସେମାନେ ମଧ୍ୟ କେବଳ ଯେ ରାଜ୍ୟର ନୁହେଁ, ରାଜ୍ୟ ବାହାରୁ ମଧ୍ୟ ଅନେକ ଜଣ ଆସିକି ଏଠି ଉପସ୍ଥିତ ରହିଛନ୍ତି, ଏବଂ ନିଜର ଆଶୀର୍ବାଦ ଏବଂ ନିଜର ଭଲପାଇବା ମଧ୍ୟ ପ୍ରମୋଦିନୀକୁ ଦେଉଛନ୍ତି। ଆମେ ସିଧାସଳଖ ପ୍ରମୋଦିନୀର ମା ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା କିଭଳି ଭାବରେ ଏ ଯେଉଁ ଏତିକି ଦିନର ଯାତ୍ରା, ଏତିକି ଦିନର ଯେଉଁ କଷ୍ଟ ସେ ସହିଥିଲେ, ପୁଣି ଏବେ ବର୍ତ୍ତମାନ ଖୁସିରେ ତାହା ଅନ୍ତ ହେବାକୁ ଯାଉଛି। ମ୍ୟାଡ଼ାମ କ'ଣ କହିବେ, ଏତିକି ଦିନ ଯେଉଁ ପ୍ରମୋଦିନୀ ଯେତେବେଳେ ନିଜ ଯେତେବେଳେ ଏସିଡ୍ ଆଟାକ୍ ହେଇଥିଲା, ସେଇ ସମୟ କେମିତି ଥିଲା, ଆଉ ବର୍ତ୍ତମାନର ସ୍ଥିତି କେମିତି ଅଛି, ଆଉ କେତେ ଆଜି ଖୁସି ଲାଗୁଛି ଆପଣଙ୍କୁ? ସେ ତ ବହୁତ, ମା କ'ଣ କହିବି, ସେ ତ ଆକାଶ ପାତାଳର କଥା। ସେ ସମୟ ଆମେ ମା ଝିଅଙ୍କ ପାଇଁ ବହୁତ ଦୁଃଖର ସମୟ ଥିଲା, ତ ମୁଁ ଠାକୁରଙ୍କ ପାଖରେ ଏତିକି ମାଗି ଆସେ ଯେ ମୋ ପିଲାକୁ ଯେଉଁ କଷ୍ଟ କି ମୋତେ ଦେଲେ, କୌଣସି ସଂସାରରେ କୌଣସି ଝିଅକୁ କି ମାଆକୁ ନ ଦିଅନ୍ତୁ। ମୋ ପିଲାର ତ ଓ ଦିନେ ଥିଲା, ତ ମାନେ ଭୋଗିବାର ସମୟ ଥିଲା ମା ଝିଅଙ୍କର, ତ ସେତେବେଳେ ମାନେ ବହୁ ଦୁଃଖ ବହୁ କଷ୍ଟ ମୋ ପିଲା ମୁଁ ପାଇଥିଲୁ। ଅବିକା ବହୁତ ମାନେ ପରିବର୍ତ୍ତନ ଆସିଯାଇଛି ମୋ ଭାଗ୍ୟରେ, ରାନୀଙ୍କ ଭାଗ୍ୟରେ, ମାନେ ସେ ଦିନ ଚାଲିଯାଇଛି। ଯେଉଁ ଦିନ ଆସୁଛି ପ୍ରମୋଦିନୀ ଜୀବନରେ, ସେ ବହୁ ମାନେ ସୁଖ ଶାନ୍ତି ନେଇକରି ଆସିବ, ମୁଁ ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ନିହାତି ଭାବରେ ତାଙ୍କର ମା ମଧ୍ୟ ଖୁସିରେ ଆଜି ଅଛନ୍ତି, ଏବଂ ଯେଉଁ କୁହାଯାଏ ଖୁସିର ଲୁହ ମଧ୍ୟ ତାଙ୍କ ଆଖିରୁ ଆପଣମାନେ ସମସ୍ତେ ଦେଖିପାରୁଥିବେ। ଆମ ସହିତ ପୁଣି ଥରେ ପ୍ରମୋଦିନୀ ଯୋଡ଼ି ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ପ୍ରମୋଦିନୀ, ଯେଉଁ ଦୀର୍ଘ ଦିନ ଧରିକି ଯେଉଁ ଯାତ୍ରା ରହିଲା, 2009 ଆପଣଙ୍କ ଦେହ ଏସିଡ୍ ଆଟାକ୍ ହେଇଥିଲା, ସେଇ ସମୟରୁ ଏହି ସମୟ ପର୍ଯ୍ୟନ୍ତ ଏତିକି ଦିନର ସଂଘର୍ଷ, ଏବଂ ଅନେକ ଏସିଡ୍ ପୀଡ଼ିତାଙ୍କ ସହିତ ଆପଣ ଜଡ଼ିତ ହୋଇକି ରହିଛନ୍ତି, ସେମାନଙ୍କ ପାଇଁ ଆପଣ ଲଢ଼ୁଛନ୍ତି, କାମ କରୁଛନ୍ତି, କ'ଣ କହିବେ?
ମୋତେ ସବୁବେଳେ ଲାଗେ କି ପରିବର୍ତ୍ତନ ଆମେ ନିଜ ଭିତରୁ ଆଣିବା, କାରଣ ଯେଉଁ ସମାଜରେ ମୁଁ ବଢ଼ିଛି, ସମାଜରେ ସବୁବେଳେ ଝିଅମାନଙ୍କୁ ମାନେ କଣ୍ଟ୍ରୋଲରେ ରଖାଯାଏ, ଝିଅମାନଙ୍କ ଫ୍ରିଡମ୍କୁ ସବୁବେଳେ କଣ୍ଟ୍ରୋଲରେ ରଖାଯାଏ। ମୋତେ ଲାଗେ କି ପରିବର୍ତ୍ତନ ଆମ ଘର ଭିତରୁ ଆସିବା ଦରକାର, ତାପରେ ଯାଇ ଅନ୍ୟମାନେ ଏକ୍ସପାୟାର ହେବେ। ତ ଆମ ଫ୍ୟାମିଲି ଦେଖିବାରେ ସମସ୍ତେ ଡେଡିକେଟେଡ୍ ହେଇ ମୋ ବାହାଘରକୁ ଏନ୍ଜୟ କରୁଛନ୍ତି ଆଣ୍ଡ ସପୋର୍ଟ କରୁଛନ୍ତି। ତ ମୁଁ ସର୍ଭାଇଭର୍ସମାନଙ୍କ ପାଇଁ ଯେତେବେଳେ କାମ କରିବା ଷ୍ଟାର୍ଟ କଲି, ମୋ ମୁଣ୍ଡରେ ଏଇ ଗୋଟେ ଥଟ୍ ଆସିଲା କି ଆମମାନଙ୍କୁ କାହିଁକି ଭିକ୍ଟିମ୍ ବନାଯାଉଛି, ଭିକ୍ଟିମାଇଜ୍ କାହିଁକି ବନାଯାଉଛି, କାରଣ ସୋସାଇଟି ହିଁ ଆମକୁ ରିଜେକ୍ଟ କରିଛି। ତ ଆମେ ଯେପର୍ଯ୍ୟନ୍ତ ମୁହଁ ନ ଖୋଲିଛୁ, ନିଜ ସଂଘର୍ଷକୁ ଆଗକୁ ନ ବଢ଼େଇଛୁ, ତ ଲାଇଫ୍ରେ ଆମକୁ ସେ ସପୋର୍ଟ, ସେ କୋପରେଟ୍, ଆଜି ଭଲ ଲୋକ ଯେତିକି ଆମକୁ ସପୋର୍ଟ କରୁଛନ୍ତି ସେତିକି ମିଳିବନି। ସୋ ମୁଁ ସେଇଠି ସାଇଡ଼୍ରେ ମୋ ଡ୍ରିମ୍ ଥିଲା କି ମୁଁ ଯେତିକି କଷ୍ଟ କରି ଆଗକୁ ବଚି, ତ ସେ ସୁବିଧାଟା ମୁଁ ସମସ୍ତଙ୍କୁ ଯୋଗାଇ ଦେଇକି ମୋ ଭଳି ଆଉ କାହାକୁ କଷ୍ଟ ନ କରିବା ପଡ଼େ। ତ ସେଥିପାଇଁ ମୁଁ ଡିସାଇଡ଼୍ କଲି କି ମୁଁ ଓଡ଼ିଶାରେ ସର୍ଭାଇଭର୍ସମାନଙ୍କ ପାଇଁ କାମ କରିବି। ପ୍ରଥମେ ତ ମୁଁ ଡେଲିରେ କାମ କରିଥିଲି, ଆଉ ଓଡ଼ିଶାରେ ଯେତେ ସବୁ ସର୍ଭାଇଭର୍ ତାଙ୍କ ଏଜୁକେସନ୍, ମେଡ଼ିକାଲ, ଲିଗାଲ ସବୁ ଉପରେ କାମ କରିଛି। ମୋତେ ବହୁତ ହି ଖୁସି ଲାଗେ, ଏଇଟା ମୋତେ ସେଲ୍ଫ ସାଟିସ୍ଫାଇଡ଼୍ ଦିଏ କି ମୁଁ ଏତିକି ନିଜକୁ ଆଟଲିଷ୍ଟ କରିପାରୁଛି। ପ୍ରମୋଦନ, ଇଏ ତ ଗଲା ଆପଣଙ୍କର ଯେଉଁ ରହିଛି, ଯେଉଁ କାମ କରୁଛନ୍ତି ଏସି ଡେଟେକ୍ ମାନଙ୍କ କଥା। ଯଦି ଆମେ ସରୋଜଙ୍କ ପାଖରୁ ଆସିବା, ଗୋଟେ ନିଆରା ପ୍ରେମ କାହାଣୀ ଆପଣମାନଙ୍କର, କେମିତି ଭେଟ ହୋଇଥିଲା ଆମେ ସମସ୍ତେ ଜାଣିଛୁ, ପୁଣି ଥରେ ଆମ ଦର୍ଶକମାନଙ୍କୁ କହିବେ କି କେମିତି ଭେଟ ହୋଇଥିଲା, କେମିତି ପ୍ରେମ ହୋଇଥିଲା, ଏବଂ ସରୋଜ ଆପଣଙ୍କୁ କେତେ ସପୋର୍ଟ କରନ୍ତି? ଯଦି ଖାସ୍ କରି ଆମେ ଦେଖିବା ଆପଣଙ୍କ ଭଳି ଏକ ଚଳଚ୍ଚିତ୍ର ମଧ୍ୟ ଆମେ ଦେଖିସାରିଛୁ, ଦୀପିକା ପାଦୁକୋନଙ୍କ ଯେଉଁ ଚଳଚ୍ଚିତ୍ର ଆମେ ମଧ୍ୟ ଦେଖିସାରିଛୁ, କିନ୍ତୁ ଆମେ ନିଜ ଆଖିରେ ପୁଣି ଥରେ ଏକ ରିଅଲ ଲାଇଫ୍ ଷ୍ଟୋରିକୁ ରିଅଲ ଲାଇଫ୍ରେ ଆମେ ଦେଖୁଛୁ। ତ ନିହାତି ଭାବରେ ଏଇ ଯେଉଁ କେମିତି ରହିଥିଲା ସରୋଜଙ୍କ ସହିତ ଭେଟ ହେବା, ଆପଣ କେବେ ଭାବିଥିଲେ କି ସରୋଜ ଭଳି ଜଣେ ଆପଣଙ୍କ ଜୀବନରେ ଜଣେ ବ୍ୟକ୍ତି ଆସିବେ, ଏତେ ଭଲ ପାଇବା ଦେବେ, ଏତେ ସପୋର୍ଟ ଦେବେ ଆପଣଙ୍କୁ? ହଁ, ଦୀପିକା ପାଦୁକୋନ ଯେଉଁ ଏନ୍ଜିଓକୁ ନେଇକି ଯେଉଁ ମୁଭିଟା ହେଇଥିଲା ଚପାକ ମୁଭି, ସେଇ ଏନ୍ଜିଓରେ ମୁଁ ପ୍ରୋଜେକ୍ଟ କୋଡ଼ିନେଟର୍ ଆଣ୍ଡ ତା ବ୍ରାଞ୍ଚରେ ହିଁ ମୁଁ ଓଡ଼ିଶା ବ୍ରାଞ୍ଚର ହେଡ଼। ତ ତା'ର ଫାଉଣ୍ଡର ବି ଆଜି ଆସିଛନ୍ତି, ଯାହାଙ୍କ ରୋଲ୍ ବିକ୍ରାନ୍ତ ମିଶ୍ର ଚପାକ ମୁଭିରେ ଲିଭେଇଥିଲେ, ସେ ମୋ ଭାଇ ଆସିଛନ୍ତି ଆଜି। ତ ମୋତେ ବହୁତ ହି ଖୁସି ଲାଗେ କି ମୁଁ ଏମିତି ଗୋଟେ ଟିମ୍ ସହିତ କନେକ୍ଟେଡ଼୍ ଅଛି କି ମାନେ ଡେଡିକେଟେଡ଼୍ ହେଇକି ଅଲ୍ ଇଣ୍ଡିଆରେ କାମ କରୁଛନ୍ତି। ସେ ଏନ୍ଜିଓ 2013 ପ୍ରଥମେ ଷ୍ଟପେଜରେ ଗୋଟେ କ୍ୟାମ୍ପେନ୍ ଲଞ୍ଚ କରିଥିଲା, ତା'ପରେ ସରୋଜଙ୍କ ସହିତ ଯେତେବେଳେ ମୋର ମୁଲାକାତ ହେଲା 2014 ମୁଲାକାତ ହେଇଥିଲା, ଆଣ୍ଡ ମୁଁ 2009 ଆସିଡ଼ ଆଟାକ୍ ହେଇଥିଲା। ମୋ କଣ୍ଡିସନ ସେମାନେ ବହୁତ ଖରାପ ଥିଲା, 9 ତକ ଆଇସିୟୁରେ ଥିଲି ଆଣ୍ଡ 5 କୋମା ଷ୍ଟେଜ୍ରେ ଥିଲି। ଆମ ଲାଇଫ୍ରେ ଏତେ ଇମ୍ପ୍ରୁଭମେଣ୍ଟ, ଏତେ ଚ୍ୟାଲେଞ୍ଜକୁ ମୁଁ କ୍ରସ୍ କରିକି ଏତେ ବାଟକୁ ଆସିବି ଆଇ କ୍ୟାନ୍ ଇମାଜିନ୍, ମୁଁ କେବେ ବି ଭାବିନଥିଲି। ଯେତେ ସରୋଜ ମୋ ସହିତ ଗୋଟେ ଲାଇଫ୍ ପାର୍ଟନର୍ ଯୋଡ଼ିଲେ, ଗୋଟେ ଧାଡ଼ିରେ ଯଦି କହିବି ସେଇ ପୁରୁଷ ଜାତିର ସେଇ ପୁରୁଷ ମୋତେ ଏ କଣ୍ଡିସନକୁ କରିକି ହସ୍ପିଟାଲ ପକାଇ ଦେଇଥିଲା, ଆଉ ସେଇ ପୁରୁଷ ଯେତେ ଜଣେ ପୁରୁଷ ମୋତେ ସେ ହସ୍ପିଟାଲ ରିକଭର କରି ଆଣିକି ଆଜି ଏ ଜାଗାରେ ଠିଆ କରିଛି। ଆଜି ମୋତେ ସମାଜରେ ଗୋଟେ ସ୍ୱତନ୍ତ୍ର ଜାଗା ଦେବାକୁ ଯାଉଛି, ତା'ଠାରୁ ଆଉ ବଡ଼ କଥା ମୋ ଲାଇଫ୍ରେ କିଛି ନାହିଁ। ସରୋଜ ଗୋଟେ ମୋର ଭଲ ଫିଆନ୍ସ ନୁହଁ, ସବୁଠୁ ଭଲ ବନ୍ଧୁ। ଆଉ ମୁଁ ସବୁବେଳେ ଗୋଟେ କଥା କହେ, ସବୁ ହଜବେଣ୍ଡ ୱାଇଫ୍ ରିଲେସନ୍ରେ ଯଦି ଫ୍ରେଣ୍ଡସିପ୍ ରହିବ, ଓବିୟସ୍ଲି ସବୁ କିଛି ରାଇଟ୍ ରହିବ। ଭାବରେ ଚିନ୍ମୟୀ ଦେଖୁଥିଲେ, ପ୍ରମୋଦିନୀ ମଧ୍ୟ ନିଜର ପ୍ରତିକ୍ରିୟା ରଖୁଥିଲେ, ଗୋଟିଏ ପୁରୁଷ ଯିଏ ତାଙ୍କ ଉପରେ ଏସିଡ଼୍ ଆଟାକ୍ କରିକି ତାଙ୍କୁ ହସ୍ପିଟାଲକୁ ପଠାଇ ଦେଇଥିଲା, ଏବଂ ଆଉ ଜଣେ ପୁରୁଷ ଯିଏ ଦରଦୀ ପୁରୁଷ ଏବଂ ଯିଏ ପ୍ରମୋଦିନୀର ମନର କଥାକୁ ବୁଝିପାରିଥିଲେ ସିଏ ପ୍ରମୋଦିନୀଙ୍କୁ ଆପଣେଇଛନ୍ତି। ଚିନ୍ମୟୀ, ନିଶ୍ଚିନ୍ତ ଭାବରେ ସତ୍ରୁପା, ବର୍ତ୍ତମାନ ଏଠି ଯାହା ଦୃଶ୍ୟ ଆମେ ଦେଖିଲେ, ଏ ଦୃଶ୍ୟରେ ବାସ୍ତବିକ ଭାବରେ ପ୍ରମୋଦିନଙ୍କୁ ଶ୍ରେୟ ଯିବ ଏବଂ ସରୋଜଙ୍କୁ ଯିବ। ଦୁଇ ଜଣଙ୍କ ମନୋବଳ ସେତିକି ଦୃଢ଼ ହୋଇଥିବାରୁ ଆଜି ତାଙ୍କର ପ୍ରେମ ସମ୍ପର୍କ ମଧ୍ୟ ବାସ୍ତବିକ ଭାବରେ ସଫଳ ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ସତ୍ରୁପା ଆପଣଙ୍କର ସମସ୍ତ ଚିତ୍ର ଏବଂ ଆଲୋଚନା ପାଇଁ। ସମୟ ସରିଛି, ମଧ୍ୟାହ୍ନ ଖବରକୁ ଏଠି ରଖୁଛୁ, ନମସ୍କାର।